ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ବିଶ୍ୱ କବି ସମ୍ମିଳନୀର ମହାକୁମ୍ଭ। ଏ ନେଇ ଆମ ସହିତ ଅଛନ୍ତି କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଆପଣଙ୍କ ଉଦ୍ୟମରେ ଓଡ଼ିଶାରେ ହେଉଛି, ଭାରତରେ ତୃତୀୟ ଥର ପାଇଁ ହେଉଛି ଏ ବିଶ୍ୱ କବି ମହାସମ୍ମିଳନୀର ମହାକୁମ୍ଭ, କ'ଣ ସାର୍ କହିବେ? ବିଶ୍ୱ କବି ସମ୍ମିଳନୀର ମହାକୁମ୍ଭ ଓଡ଼ିଶାରେ ଆୟୋଜିତ ହେବାକୁ ଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ଆୟୋଜିତ କରୁଛି। ଆମେ ବର୍ଷେ ତଳେ ଏକୁ କମ୍ପିଟ୍ କରିକିରି ଇଣ୍ଡିଆକୁ ଆଣିଥିଲୁ ଏବଂ ଓଡ଼ିଶାକୁ ଆଣିଥିଲୁ। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଓଡ଼ିଶାରେ ଏଇଟା ପାଞ୍ଚ ଦିନ ପାଇଁ ହେବାକୁ ଯାଉଛି, 2 ଅକ୍ଟୋବର-6 ଅକ୍ଟୋବର। ଏଥିରେ ଆପଣଙ୍କର ହାରାହାରି 82 ଦେଶରୁ କବିମାନେ ଏବଂ ଯୁବ କବିମାନେ ଆସୁଛନ୍ତି। 300 ପାଖାପାଖି ରିନାଉଣ୍ଡ କବି ଆସୁଛନ୍ତି ବିଭିନ୍ନ ଦେଶରୁ, ଆଉ 600-700 ଯୁବ କବିମାନେ ଅଛନ୍ତି ଏବଂ ଭାରତବର୍ଷରୁ ମଧ୍ୟ କିଛି ଅଛନ୍ତି। ଓଡ଼ିଶାରୁ ମଧ୍ୟ ଆପଣଙ୍କର 300-400 ଭିତରେ ଲେଖକ ଏବଂ କବିମାନଙ୍କୁ ନିମନ୍ତ୍ରଣ କରାହୋଇଛି। ତେଣୁ ଇଏ ଗୋଟେ ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବନି, ଏଇଟା ଗୋଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ହେଉଛି ଏବଂ ଏଥିରେ ଆମେ ବହୁତ କିଛି ଆୟୋଜନ କରିଛୁ। କାହିଁକିନା ଏଇଟା ଗୋଟେ ଦେଶର ସମ୍ମାନ, ରାଜ୍ୟର ସମ୍ମାନ, ଏଇଟା ଆମର ଯେତିକି ସମ୍ମାନ ନୁହଁ ଦେଶ ପାଇଁ ରାଜ୍ୟ ପାଇଁ ଏଇଟା ସେତେ ଗୌରବ। ଏବଂ ବିଶେଷତଃ ଆପଣ ଦେଖିବେ ଆମେ ଏତେ ସୁନ୍ଦର ଭାବରେ ତାକୁ ଆୟୋଜନ କରିଛୁ, ଯାହାକି ମାନେ ଯେଉଁମାନେ ଏବେ ସବୁ ଦେଖୁଛନ୍ତି ବହୁତ ଖୁସି ହେଉଛନ୍ତି। ପ୍ରଥମେ ତ 2 ଅକ୍ଟୋବରରେ ମହାତ୍ମା ଗାନ୍ଧୀଙ୍କର, ଜାତିର ପିତା, 150ତମ ଜନ୍ମବାର୍ଷିକୀ ସାରା ଭାରତରେ, ଭାରତ ବାହାରେ ପାଳନ କରାହେଉଛି। ତେଣୁ ଏଇ ବିଶ୍ୱକବି ସମ୍ମିଳନୀଟି ସେ 2 ଅକ୍ଟୋବରରେ ଉଦ୍ଘାଟିତ ହେଉଛି। କେବଳ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ ଏଇଟା ସେମାନେ 10 ଅକ୍ଟୋବର କହିଥିଲେ, ମୁଁ ତାକୁ 2 ଅକ୍ଟୋବରରେ ତାଙ୍କୁ ରାଜି କରାଇଥିଲି। ଦ୍ୱିତୀୟରେ ଏଇ ଅବସରରେ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଗୋଟେ ବିରାଟ ବଡ଼ ବ୍ରୋଞ୍ଜ ଷ୍ଟାଚ୍ୟୁ ଆମେ ସ୍ଥାପନା କରି ଏ 82 ଦେଶର ପ୍ରତିନିଧିମାନଙ୍କୁ ଏଇ ତାଙ୍କରି ହାତରେ ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ଉଦ୍ଘାଟନ କରି ସମସ୍ତେ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପଗୁଚ୍ଛ ଦେବେ, ସମ୍ମାନ ଜଣାଇବେ। ଏଇଟା ଗୋଟେ ବହୁତ ବଡ଼ ସମ୍ମାନ ମହାତ୍ମା ଗାନ୍ଧୀଙ୍କ ପାଇଁ ଯେ 82 ଦେଶର ପ୍ରତିନିଧିମାନେ ସେଦିନ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେହିପରି ମଧ୍ୟ ଆମେ ଗାନ୍ଧୀଙ୍କ ନାଁରେ ଗୋଟେ ଲାଇବ୍ରେରୀ କରିଛୁ, ତାକୁ ସେମାନେ ଉଦ୍ଘାଟନ କରିବେ ଏବଂ କିସ୍ରେ 30,000 ପିଲାଙ୍କ ଭିତରେ ମାନେ ମହାତ୍ମା ଗାନ୍ଧୀର 150 ବର୍ଷ ପାଳନ କରିବେ ଏବଂ ମହାତ୍ମା ଗାନ୍ଧୀଙ୍କ ନାଁରେ ମଧ୍ୟ ଆମେ ଗୋଟେ ଲିଟରେଚର୍ ପ୍ରାଇଜ୍, 1,00,000 ଟଙ୍କା ପ୍ରାଇଜ୍ ମୁନିଷ କରିଛୁ, ତାକୁ ଇଏ କରିବୁ। ଏବଂ ଏଇ ଯେଉଁ ୱାର୍ଲଡ ଏକାଡେମୀ ଅଫ୍ ଆର୍ଟ ଆଣ୍ଡ କଲଚର୍, ଯେଉଁଟାକି ୟୁନେସ୍କୋ ଦ୍ୱାରା ଆପ୍ରୁଭ୍ଡ, ତାଙ୍କର ଗୋଟେ ବହୁତ 50 ବର୍ଷ ସେମାନେ ପାଳନ କରୁଛନ୍ତି। ଆମେ ବହୁତ ଖୁସି ଯେ ସେମାନେ ଗୋଲ୍ଡେନ୍ ଜୁବୁଲି ଓଡ଼ିଶାରେ ବା ଭୁବନେଶ୍ୱରରେ ପାଳନ କରୁଛନ୍ତି ଏଇ ବର୍ଷ 50 ବର୍ଷ। ଏହି ଅବସରରେ ସେମାନେ ମଧ୍ୟ 6 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅନରାରୀ ଡିଲିଟ୍ ଦେଉଛନ୍ତି, ଯେଉଁଟାକି ଭେରି ପ୍ରେଷ୍ଟିଜିୟସ୍ ଡିଲିଟ୍। ଏବଂ ଏହା ଛଡ଼ା ଆମର 5 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଅନରାରୀ ଡିପ୍ଲୋମା ମଧ୍ୟ ୟା ତରଫରୁ ଦିଆହେଉଛି। ତେଣୁ ଏହିସବୁ ସହିତ ଆମେ ତାଙ୍କର ରହିବା, ଖାଇବା, ଅନ୍ୟାନ୍ୟ ସମସ୍ତ ଜିନିଷ, ଯେହେତୁ କିଟ୍ ସମସ୍ତ ଜିନିଷ ବହୁତ ଭଲ କରେ, ଭଲ ଭାବରେ ଆୟୋଜନ କରିଛୁ। ସମସ୍ତେ ଫରେନର୍ମାନେ ବିଭିନ୍ନ ହୋଟେଲ୍ରେ ରହୁଛନ୍ତି, ଭାରତବର୍ଷର ରିନାଉଣ୍ଡ ପୋଏଟ୍ମାନେ ବିଭିନ୍ନ ହୋଟେଲ୍ରେ ରହୁଛନ୍ତି, ଆଉ 200-300 ଖଣ୍ଡେ ସେମାନେ କିଟ୍ ଗେଷ୍ଟ ହାଉସ୍ରେ ରହୁଛନ୍ତି। ଏବଂ ଆପଣ ଏଥିରେ ଗୋଟିଏ ଜିନିଷ ଦେଖନ୍ତୁ ଯେ ସେମାନେ ମାନେ ଆମ ଓଡ଼ିଶାର ଆର୍ଟ, କଲଚର୍, ଟୁରିଜିମ୍, ଲିଟରେଚର୍, ପୋଏଟ୍ରି, ଏସବୁ ଜିନିଷକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ବା ପ୍ରମୋଟ୍ କରିବା ପାଇଁ ମୁଁ ଗୋଟେ ବହୁତ ଭଲ ଯୋଜନା କରି କୋଣାର୍କରେ ତାଙ୍କର ଗୋଟାଏ ଦିନ ପୁରା ସେସନ୍ ରଖିଛି। ସମସ୍ତ କବିମାନେ ବସ୍ରେ କୋଣାର୍କ ଯିବେ, ସେଠି ଦିନଯାକ କବି ସମ୍ମିଳନୀ ହେବ ଏବଂ ଜଣେ ବିଶିଷ୍ଟ ବ୍ୟକ୍ତି ତାକୁ ଉଦ୍ଘାଟନ କରିବେ। ତାପରେ ସେମାନେ କୋଣାର୍କର ସୌନ୍ଦର୍ଯ୍ୟକୁ ବୁଲିକି ଦେଖିବେ, ଉପଭୋଗ କରିବେ, ତାପରେ ସେମାନେ ଫେରିବେ। ପୁଣି କଳାଭୂମି ଯେଉଁ ଅଛି ଆମ ଭୁବନେଶ୍ୱରରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ଭାବରେ ତାକୁ ମାନେ ତିଆରି କରିଛନ୍ତି, ସେଠି ମଧ୍ୟ ସେମାନେ ସନ୍ଧ୍ୟାବେଳେ ପହଞ୍ଚି ସମସ୍ତ ଜିନିଷ ଦେଖିକରି ସେଠି ଡିନର୍ କରିବେ। ତା ପରଦିନ ଦେଖନ୍ତୁ ଗୋଟେ ସ୍ପିରିଚୁଆଲ୍ ପୋଏଟ୍ରି କରିଛୁ, ପ୍ରଥମ ଦିନ ହେଉଛି ଟୁରିଜିମ୍ ପୋଏଟ୍ରି, ସେ ସ୍ପିରିଚୁଆଲ୍ ପୋଏଟ୍ରିଟି ପୁରୀରେ ଆୟୋଜନ କରାହୋଇଛି। ସମସ୍ତ କବିମାନେ ପୁନଶ୍ଚ ସେଦିନ ପୁରୀ ଯିବେ 5 ଅକ୍ଟୋବର, ସେଠି ତାଙ୍କର ଦିନଯାକ ସମ୍ମିଳନୀ ଚାଲିବା ସହିତ ସେମାନେ ସନ୍ଧ୍ୟାବେଳେ ପୁରୀ ବଡ଼ଦାଣ୍ଡ ଏବଂ ସି ବିଚ୍ ବୁଲିକି ଆସିବେ।
ଏହିପରି ଭାବରେ ସମସ୍ତ ପ୍ରୋଗ୍ରାମକୁ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି। ଆମେ ବହୁତ ଖୁସି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଓଡ଼ିଶା ସରକାର ଟୁରିଜିମ୍ ବିଭାଗ ମଧ୍ୟ ଆମର ଏହି ପ୍ରୋଗ୍ରାମ ସହିତ ଅଛନ୍ତି ଏବଂ ମହାମହିମ ଭାଇସ୍ ପ୍ରେସିଡ଼େଣ୍ଟ ଅଫ୍ ଇଣ୍ଡିଆ ଭେଙ୍କୟା ନାଇଡ଼ୁ ଜୀ ଉଦ୍ଯାପନ ଉତ୍ସବରେ ଆସୁଛନ୍ତି। ତାଙ୍କ ସହିତ ମଧ୍ୟ ମହାମହିମ ରାଜ୍ୟପାଳ ବି ଅଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି। ତେଣୁ ଏ ପ୍ରୋଗ୍ରାମଟି ଏକ ବହୁତ ଭଲ ପ୍ରୋଗ୍ରାମ ଓଡ଼ିଶା ପାଇଁ, ଓଡ଼ିଶାର ଇମେଜକୁ ବାହାରେ ବଢ଼ାଇବା ପାଇଁ, ଓଡ଼ିଶାର ଆର୍ଟ, ଲିଟରେଚର୍, କଲଚର୍, ଟୁରିଜିମ୍ ସବୁ ଜିନିଷକୁ ଆହୁରି ଆଗକୁ ନେବା ପାଇଁ, ବିଶେଷତଃ ଓଡ଼ିଶାର ଏବଂ ଇଣ୍ଡିଆର ବିଶିଷ୍ଟ ଲେଖକମାନେ, କବିମାନେ ଆନ୍ତର୍ଜାତିକ ସ୍ତରର ସମସ୍ତ କବିମାନଙ୍କ ସହିତ ଇଣ୍ଟରାକ୍ସନ୍ କରିପାରିବେ, ସମୟ ଦେଇ ମିଶିପାରିବେ, କାରଣ ସେମାନେ ଏଠି ଆଜିଠୁ ଅଛନ୍ତି 7 ତାରିଖ ପର୍ଯ୍ୟନ୍ତ। ତେଣୁ ଯିଏ ଚାହିଁବେ ସେମାନଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ମିଶିପାରିବେ। ତେଣୁ ଇଏ ଗୋଟେ ବହୁତ ଭଲ ଜିନିଷ ଓଡ଼ିଶା ପାଇଁ ଏବଂ ଆମ କିଟ୍ କିସ୍ ପାଇଁ ମଧ୍ୟ ହେଉଛି। ଏବଂ ମୁଁ ବହୁତ ଖୁସି ଯେ ବର୍ଷେ ତଳୁ ମୁଁ କଷ୍ଟ କରି ତାକୁ ଆଣିଥିଲି, ଏବେ ମଧ୍ୟ ଆମେ ସମସ୍ତେ ଆମର ଷ୍ଟାଫ୍ମାନେ ଲାଗି ପଡ଼ିଛନ୍ତି ଏ ଜିନିଷଟାକୁ ସଫଳ କରିବା ପାଇଁ। ଏଇ ଯେଉଁ ଜିନିଷର ପରିକଳ୍ପନା କିପରି ଆପଣ କରିଥିଲେ ଆଉ ଆଗକୁ ଏହା କିଭଳି ଭାବରେ ସୁଦୂର ପ୍ରସାରୀ ହୋଇପାରିବ? ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ଭାରତବାସୀ ବା ଯେଉଁମାନେ ଶୁଭେଚ୍ଛୁ ଆମର ଓଡ଼ିଶାବାସୀ ଜାଣିଛନ୍ତି, କିଟ୍ କି ସଦାବେଳେ ଜାତୀୟ ସ୍ତରର, ଆନ୍ତର୍ଜାତିକ ସ୍ତରର ବହୁତ ବଡ଼ ବଡ଼ ମାନେ କୁମ୍ଭମେଳା କରିଆସିଛି ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଷୟରେ। ତେଣୁ ଆମେ ଏଥିରେ କିଛି ନୂଆ ନୁହଁ, ସେଥିପାଇଁ ଆମେ ଏ ଯେଉଁ ବିଶ୍ୱକବି ସମ୍ମିଳନୀ ବା ମହାକୁମ୍ଭ ସମ୍ମିଳନୀ ଆମେ ଓଡ଼ିଶାରେ କରିବାକୁ ଯାଉଛୁ, ଏଇଟା ବର୍ଷେ ତଳୁ ଯୋଜନା କରି, ଯେଉଁ ଗତ ବର୍ଷ ଯେତେବେଳେ ଚାଇନାରେ ହେଇଥିଲା ସେଠିକି ଯାଇ ବିଡ଼ିଂ କରିକି ତାକୁ ଓଡ଼ିଶା ପାଇଁ ଟାଣି ଆଣିଥିଲୁ, ଏବଂ ଟାଣି ଆଣିଲା ପରେ ଏହାର ବହୁତ ପର୍ଯ୍ୟାୟ ଅଛି ସବୁ ତାଙ୍କର। ତେଣୁ ସେ ସମସ୍ତ ପର୍ଯ୍ୟାୟକୁ ଆମେ ବର୍ଷଯାକ ଭିତରେ ମାନେ ପର୍ଟିକୁଲାର ଲିଟ୍ରାରୀ ଆସ୍ପେକ୍ଟ, ମାନେ ଯେଉଁଗୁଡ଼ା ଲିଟ୍ରାରୀ ଆସ୍ପେକ୍ଟ, ସେଗୁଡ଼ାକୁ ବହୁତ ଭଲ ଭାବରେ ଆମେ କରିଆସିଥିଲୁ। ଏବେ ଖାଲି ତାଙ୍କର ସମସ୍ତ ଜିନିଷ ଲଜିଷ୍ଟିକ୍ ସପୋର୍ଟ ଆମେ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କରିସାରିଲୁଣି। ତେଣୁ ଆଶା କରୁଛି ଯେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇ ଯେଉଁ 5 ଦିନିଆ ବା 6 ଦିନିଆ ବିଶ୍ୱକବି ମହାକୁମ୍ଭ ମେଳାଟି ବହୁତ ଭଲ ଭାବରେ ଉଦ୍ଯାପିତ ହେବ ସରିବ। ବିଶେଷ କରି ବୌଦ୍ଧିକ ପୋଏଟ୍ରି ଆଉ ପର୍ଯ୍ୟଟନ ପୋଏଟ୍ରି, ଓଡ଼ିଆ ୱିଜଡମ୍ ପୋଏଟ୍ରି, ସ୍ପିରିଚୁଆଲ ପୋଏଟ୍ରି, ଏହା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଆମେ ତାଙ୍କର ଯେହେତୁ 5 ଦିନ ଅଛି, ଆମେ ସବୁଦିନ ଗୋଟେ ଗୋଟେ ଉପରେ ତାକୁ ଦେଇଛୁ, ଯେମିତି ପର୍ଯ୍ୟଟନ କବିତା ବା ଟୁରିଜିମ୍ ପୋଏଟ୍ରି, ତାପରେ ଗୋଟେ ଦିନ କରିଛୁ ସ୍ପିରିଚୁଆଲ ପୋଏଟ୍ରି, ତାପରେ ପ୍ରଥମ ଦିନଟା ରହିଛି କମ୍ପାସନ୍ ପୋଏଟ୍ରି, ଶେଷ ଦିନଟା ରଖିଛୁ ରିଫ୍ଲେକ୍ସନ୍ ପୋଏଟ୍ରି, ଦ୍ୱିତୀୟ ଦିନ ରହିଛି ୱିଜଡମ୍ ପୋଏଟ୍ରି। ତେଣୁ ତାକୁ ଗୋଟେ ଗୋଟେ ନାମକରଣ କରାହେଇଛି, ଯାହାଦ୍ୱାରା କି ସେମାନେ ତାରି ଉପରେ ବିଶେଷ ମାନେ ଧ୍ୟାନ ଦେଇକି ତାଙ୍କର କବିତା ପାଠ କରିବେ ବା ଆଲୋଚନା କରିବେ। କବିମାନେ ରହିଛନ୍ତି, ଯୁବ କବି ରହିଛନ୍ତି, ଆଗାମୀ ପିଢ଼ିରେ ସେମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁ? ଦେଖନ୍ତୁ, କବିତା ଗୋଟେ ବହୁତ ଭଲ ଜିନିଷ, ତେଣୁ ଯେଉଁମାନେ ହାବିଟ୍ ବଢ଼େଇଛନ୍ତି ଯୁବ କବିମାନେ, ସେମାନେ ନିଶ୍ଚିତ ତାଙ୍କର ଅଭ୍ୟାସଟା ଆଗକୁ ଆହୁରି ବଜାୟ ରଖନ୍ତୁ, ଯାହାଦ୍ୱାରା କି ସେମାନେ ତାଙ୍କର ନିଜ କାମ କରିବା ସହିତ ଜଣେ ଜଣେ କବି ହୋଇପାରିବେ। ଦ୍ୱିତୀୟରେ ଆପଣ ଦେଖିବେ, ଆମେ ଆଗାମୀ ଦିନରେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଇବୁ, ଏଇ ଯେଉଁ ବିଶ୍ୱ କବିମାନେ ଆସୁଛନ୍ତି ସେମାନେ ତାଙ୍କର ଅଲଗା ପ୍ରଫେସନ୍ ବିଶ୍ୱ ପ୍ରସିଦ୍ଧ। ମନେକର ଜଣେ କବି ଆସୁଛି ରୋମାନିଆରୁ, ଯିଏକି ବହୁତ ବଡ଼ ନ୍ୟୁରୋଲୋଜିଷ୍ଟ ଡକ୍ଟର, ସେ 20ଟା ବହି ଲେଖିଛନ୍ତି ମେଡ଼ିସିନ୍ ଉପରେ, 20ଟା ବହି ଲେଖିଛନ୍ତି ପୋଏଟ୍ରି ଉପରେ, ସେ କେତେ ବଡ଼ ଲୋକ, ସେ ଜଣେ କବି। ଆଉ ଜଣେ କବି ଆସୁଛନ୍ତି ଇସ୍ରାଏଲରୁ, ଯିଏକି ବହୁତ ଭଲ ପ୍ରସିଦ୍ଧ କବି, କିନ୍ତୁ ସେ କେବଳ କାଚ ମାଧ୍ୟମରେ, କାଚ ଦ୍ୱାରା ସବୁ ବ୍ରିଜ୍ କରୁଛନ୍ତି ବିଭିନ୍ନ ଦେଶରେ, ସେ ହେଉଛନ୍ତି ଜଣେ ବହୁତ ବଡ଼ ଆର୍କିଟେକ୍ଟ। ତେଣୁ ଏଇ ଟାଇପ୍ରେ ଏମାନେ ଖାଲି କବି ନୁହନ୍ତି, ଏମାନେ ଯେଉଁ ଓଡ଼ିଶାକୁ ଆସୁଛନ୍ତି, ଏମାନେ ନିଜ ନିଜ ପ୍ରଫେସନ୍ରେ ଏତେ ଲବ୍ଧ ପ୍ରତିଷ୍ଠିତ, ଯେଉଁଟାକି ଓଡ଼ିଶା ପାଇଁ ବହୁତ ଉପକାର ହେବ ବା ଓଡ଼ିଶାର ନାଁ ବାହାରେ ସେହି ଅନୁସାରେ ଯିବ ବୋଲି ମୁଁ ଆଶା କରୁଛି।